दुग्ध उत्पादन क्षेत्र में भारत पृथ्वी में प्रथम वर्तमान भारत सरकार द्वितीय श्वेत विप्लव पर समस्त प्रस्तुति आरंभ कले वर्तमान बजार में विभिन्न प्रकार दुग्धजात द्रव्य उपलब्ध है लोकंर आदर बढ़ला यार प्रस्तुत करने द्वारा आम दुग्धचाषी और प्रस्तुतकारी बेस लाभवान हो पारे लॉकडाउन समय चाषी निज दुग्ध उत्पादन करी से विभिन्न प्रकार सामग्री जथा खुआ छेना सुवासित दुग्ध दही पनीर घोल दही लसी और घी आदि प्रस्तुत करपर बिक्री करते विषय आसतु जाना जड़े चाषी डायरी फार्म ना गीतांजलि डायरी फार्म आम 2002 आरंभ कर आज गोटे गाई रु आरंभ करूँ बर्तमान गाई 25 अच्छा बाछुरी 8 अच्छा यही थी आम गाय फार्म चलती घास 2 एकर होजोला चाष भी अच्छी क्षीर आमर 160-170 लिटर क्षीर उत्पादन होता लॉकडाउन कोरोना पाई आम क्षीरटा कंट्रोल करदेलु कि गाई दाना कमे द्वारा क्षीर कमीगला आम कि गाई जो मान गर्भ 7 मास हेलापर क्षीर छड़े दवा कथ 7 मास छड़े दवा से गुडा 5 मास गर्भ जो मैंने जो गाई किसी गाई की छड़े देलु ताद्वारा कि बर्तमान 100 लिटर भितर क्षीर होधिक क्षीर उत्पादन होना आमर जो 100 लिटर क्षीर उत्पादन हो पर डे 20 लिटर भाया क्षीर लोकाल सेल हो दैनद कस्टमर अच्छा जो मैंने आसिक घर पर नहीं जाती आम सब जिन घर पर बिक्री हो क्षीर 20 लिटर आमर ये पर डे बिक्री हो दही खरा दिन बर्तमान अच्छी तो दही 15 लिटर पर डे आम दही बिक्री अच्छी प्राय 65 लिटर हो क्षीर 65-70 लिटर भितर क्षीर हम जोटा कि आम दैनदिन अरड अनुसार छेना हो पनीर होुआ हो विशेष भोजी भात ना तो सीमित होती अरड अनुसार कटा हो नचे खुआ मारिदे परमाण फिक्स रोज घी भी किसी होारि आम 20 लिटर क्षीर बिक्री कले 50 टाँह लिटर आम बिक्री करीर पाखापाखि 1000 टाँह आमर सबुदिन पैसा नए मसिका मसे पैसा आसे किए केमी सबुदिन पैसा दूसरे अने मसिकिया दूसरे पैसा दहीटा जो बिक्री हो सबुदिन पैसा प्राय दे दिखती दही रे किसी असुविधा ना आ खुआ दही आमर 15 केजी भाया दही डेली हो बिक्री हो प्राय पाखापाखि 1200 टाँह 1000-1200 टाँह डेली दही बिक्री खुआ मराहला पाखापाखि खुआ मरले हो जाए 8-9 केजी खंडे खुआ हो जाए ताकू मार्केट बिक्री कले भी 3500 टाँह 3000-3500 टाँह आमर बिक्री हो जाए पनीर हो पनीर आम 280 टाँह केजी बिक्री कराखापाखि आमको 3000+ हो जा पनीर बिक्री कले छेना कले पाखा 15 केजी भाया छेना आस 15 केजी छेना आम 3000-3300 टाँह भितर बिक्री हो लोकाल मार्केट अच्छे किए 50 टाँह काटिद 25 टाँह काटिद कि रेट्रे बेपार होर आमर हाराहारी इनकम मसकू 1 लक्ष रु 1.5 लक्ष भितर इनकम हो मेडिसीन दाना आर हाराहारी खर्च प्राय 90,000 टाँह भितर लग जा दीटा अच्छा पिला रही कम करें तो समस्त अच्छा आटाचमेंट फार्म सहित कि जो दुटा पिला अच्छे से दरमा दुटा पिला दरमा हूँ 12,000 टाँह खाईपी से 12,000 अवशिष्ट गले आमको जो पैसा अवशिष्ट जहाँ पैसा रोचा आम पर रोजगार पर निर्भर 25-30 हजार टाँह जोटा कि निज इनकम रोज तो कोरोना पूर्व भल रोजगार था एवं कमी जाम भी कि संचय कर पार्थिलु कोरोना पूर्व कि संचय हो पारना मु दीर्घ 2013 मसीहा ठार आम शत्रुघ्न बाबू डायरी फार्म्रु क्षीर पनीर दही घी इत्यादि अनेक समय राबिड़ी बहुत जिनस मुए एवं बहुत भल जिनस मिलावटर कि प्रश्न ही उठूनी आउ वर्तमान कोरोना टाइम रे बहुत स्वच्छ भाव से जिनस आमको देवचंदी दे परिवेशन करुचंदी जहाद्वारा कि ओमफेड कि अन्य कौन सी जगार क्षीर दही घी छेना मुझे पसंद कैनि एवं मोर अनेक स्टाफ भाई भी आसती नि बहुत भल जिनस सिस्टमेटिक बहुत भल भल जिनसटा भल कह प्रथम तो आम बटल जब क्षीर नवार अच्छे बटल को आम निजे सानिटाइज करुचु बाहर आसुचु जेको बर्तमान कोरोना भाइरस में एत भयावहता सानिटाइजर बिना मुझे आसे ना कि जो जिनस दौरान आम जब कौन कारणवशत आम सानिटाइजर आनी कहले सी घर कौन साबुन किंवा हैंडवाश जदि अच्छी आमको दिखते आम हाथ धोई बटल को भल भाव धोई दौचु बटल से आम क्षीर दौंती जरी जिनस जिनस नाकू चाहूँ जरी पाखे आभेलेबुल अच्छे से संपूर्ण सानिटाइज प्रक्रिय ही अच्छी
ଯାହାଫଳରେ କି ସେଥିରେ କରୋନା ଭାଇରସର ପ୍ରଶ୍ନ ହିଁ ଉଠୁନି, ଆମେ ଯାହା ଅନୁଭବ କରୁଛୁ। ତେଣୁ ଭାଇରସ ତ ଅନ୍ଧ, କୌଣସି ସମୟରେ କାହାକୁ ବି ଆଟାକ୍ କରିପାରେ, କିନ୍ତୁ ଆମେ ଯେତିକି ଅନୁଭବ କରୁଛୁ ମନୋବଳଟା ଯେତିକି ଅଛି ଯେ ନା ଏଥିରେ କିଛି ସନ୍ଦେହ ନାହିଁ, ମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ଆମେ ଜିନିଷ ନେଉଛୁ ଏବଂ ପରିବେଶ ବି ବହୁତ ପରିଷ୍କାର ଅଛି। ଆପଣ ଦେଖୁଥିବେ ଆପଣଙ୍କ ଇଏରେ ଆମେ ଦେଖୁଛୁ ବହୁତ ପରିବେଶ ପରିଷ୍କାର, ବହୁତ ଲୋକ ଯେହେତୁ ପାଖରେ ଏହି ସ୍ୱଚ୍ଛତା ପାଇଁ ବହୁତ ଲୋକ ବି ଏଠାକୁ ଆସୁଛନ୍ତି, ଆମେ ବି ଦେଖୁଛୁ କ୍ୱାଲିଟି। ଆପଣ ପନିର ନେବେ, ପନିର ଖାଇବେ, ପନିରଟା ବହୁତ ସଫ୍ଟ। ଆପଣ ଆଜି ନେଲେ ପନିର ଦରକାର ପଡ଼ିଲେ 15 ଦିନ ମାସେ ପର୍ଯ୍ୟନ୍ତ ବି ରଖିବେ, ପନିର ଫ୍ରିଜ୍ରେ ଖରାପ ହେଉନି। କିନ୍ତୁ ବାହାରେ ଯେକୌଣସି ପନିର ମିଳୁଛି ତାକୁ ଯଦି ଆଣିକି ଆପଣ 8 ଦିନ ଫ୍ରିଜ୍ରେ ରଖନ୍ତି ବହୁତ ସ୍ମେଲ୍ ହୁଏ, ଖରାପ ହୋଇଯାଏ। କିନ୍ତୁ ମୁଁ ଯେତେବେଳେ ପନିର ନେଇଛି ବହୁତ ବଢ଼ିଆ, ଦହି ବି ନେଇଛି ବହୁତ ବଢ଼ିଆ, ଘିଅ ବି ମଧ୍ୟ ବହୁତ ଉଚ୍ଚକୋଟୀର। କ୍ଷୀର ତ ଆପଣ କହିବାକୁ ପାରିବେନି, ମୁଁ ତ ଡିକିରେ ରଖିଲି ବଟଲ ନେଇ, ଆପଣ ଦେଖୁଥିବେ କ୍ଷୀର ବି କହିବାକୁ ପଡ଼ିବନି, କ୍ଷୀର ଏତେ ସ୍ୱଚ୍ଛ। ଶତ୍ରୁଘ୍ନ ବାବୁ ବହୁତ ବଢ଼ିଆ ଲୋକ, ତାଙ୍କ ପରିବାର ଏଣ୍ଟାୟର ସଦସ୍ୟ ବହୁତ ଭଲ ଲୋକ। ନା ଏଠି ମୁଁ ରେଗୁଲାର ଆସିନି, ମୁଁ କ'ଣ ମୋର ଫ୍ୟାମିଲି ଲୋକ, ଏଠିକା ପ୍ରଡ଼କ୍ଟ ଛଡ଼ା ଅନ୍ୟ କେଉଁଠି ପ୍ରଡ଼କ୍ଟ ଆମେ ୟୁଜ୍ କରୁନା। ଏଠିର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ କୌଣସି ସନ୍ଦେହ ନାହିଁ, ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍। ଆଉ କ୍ୱାଲିଟି ଜିନିଷ ପାଇବାକୁ ହେଲେ ଆମେ ଏଇଠି ସବୁବେଳେ ଟ୍ରଷ୍ଟ କରୁଛୁ। ଆମେ ଏଠୁ କ୍ଷୀର ନେଉ, ଖୁଆ ନେଉ, ଦହି ନେଉ, ପନିର ବି ଆଜି ନେଇକରି ଯାଇଛି, ଏସବୁ ପ୍ରତ୍ୟେକଟି ଜିନିଷ ଯାହା ବି ଏଠୁ ନେଉ, ଡାଇରୀ ପ୍ରଡ଼କ୍ଟ, ଗୀତାଞ୍ଜଳି ଫାର୍ମର ସବୁକିଛି, ଆମର କ୍ୱାଲିଟି ୱିଥ୍ ପ୍ରାଇସ୍ ଉପରେ ଆମେ ବହୁତ ସାଟିସ୍ଫାଏଡ଼। ଆମେ ସମସ୍ତେ ସବୁଦିନ କିଛି ନା କିଛି ପନିପରିବା ଖାଇଥାଉ, ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚେ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଇଥାଏ। ଏହିପରି ଗୋଟେ ପରିବା ହେଉଛି ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କରି କେତେକ ଚାଷୀ ଲାଭ ପାଇଲେଣି। ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଚାଷୀ ଭଲ ଅମଳ ପାଇପାରିବେ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ସାଧାରଣତଃ ଗୋଟେ ଲଟା ଜାତୀୟ ପରିବା ଅଛି ଯୋଉଟାକି ହେଉଛି ଛଚିନ୍ଦ୍ରା, ସେଟା ଏବେ ଚାଷୀମାନଙ୍କ ପାଖରେ ବହୁତ ପରିମାଣରେ ଆଦୃତ ଲାଭ କରିଛି। ଆଗରୁ ଚାଷୀମାନେ ବିଶେଷ ପରିମାଣରେ ଛଚିନ୍ଦ୍ରା ଚାଷ କରୁନଥିଲେ, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ବହୁତ ପରିମାଣରେ ଛଚିନ୍ଦ୍ରା ଚାଷ କରିକିନା ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ଏଇ ଯେଉଁ ସମୟ ଚାଲିଛି ଏଇଟା ଛଚିନ୍ଦ୍ରା ଚାଷ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ସାଧାରଣତଃ ଜଳବାୟୁ ହିସାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଜଳବାୟୁ ଏବେ ଚାଲିଛି 30-35 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଏଇଟା ସାଧାରଣତଃ ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥାଏ। ଗଲେ ବା ମାଟିକୁ ଦେଖିବାକୁ ଗଲେ ସାଧାରଣତଃ ଆମର ସ୍ୟାଣ୍ଡିଲୋମ୍ ସଏଲ୍ ଯେଉଁଟାକି ଦୋରସା ବାଲିଆ ମାଟି ନିହାତି ଭାବରେ ଏହି ଚାଷ ପାଇଁ ଉପଯୋଗୀ, ଏବଂ ମାଟିର ଯେଉଁ ଅମ୍ଳତା ରହୁଛି ସେଟା ସାଧାରଣତଃ ଆପଣଙ୍କର 6-7 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ଆପଣ ଚାଷ କରୁଛନ୍ତି ନିହାତି ଭାବରେ ଚାଷ କରିବା ପୂର୍ବରୁ ଏବେ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା ପରେ ହିଁ ଯାଇକିନା ଆପଣ ସେ ଜାଗାକୁ ଜାଣିପାରିବେ କି ସେ ଜାଗାଟା ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ଉପଯୋଗୀ ହୁଏ କି ନାହିଁ। କିସମ ହିସାବରେ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହେଉଛି ଆମର CO1, CO2, ଏହା ଛଡ଼ା ଆମର ଆହୁରି ବି ଭଲ ଭଲ ଭେରାଇଟି କିସମ ଗୁଡ଼ିକ ଅଛି, ଯେମିତିକି MDU1, MDU2, ଶ୍ୱେତା, ଏହିସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। କିନ୍ତୁ ଆମ ଓଡ଼ିଶାରେ ମେନ୍ଲି ଆମେ ଶ୍ୱେତା ଯେଉଁ ଭେରାଇଟିଟି ଅଛି ସେଇଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ ନିହାତି ଭାବରେ ଆମକୁ 1 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ, ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ଖାଲି ଯଦି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ, ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12-15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି, ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗାଇ ଦେଇପାରିବେ। ସାଧାରଣତଃ ଛଚିନ୍ଦ୍ରା ଚାଷ ଆମର 3ଟି ସିଜିନ୍ରେ କରାଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ସେଇଟା ଜୁଲାଇ ଅଗଷ୍ଟରେ ଚାଷ କରାଯାଇଥାଏ, ଏବଂ ଆପଣଙ୍କର ଶୀତ ଦିନ ଯେଉଁ ହେଉଛି ସେଇଟା October-November। ଏବେ ଯେହେତୁ ଖରାଦିନେ ଆମେ ଚାଷ କରୁଛୁ, March 15-April 15 ହେଉଛି ତା'ର ପ୍ରକୃଷ୍ଟ ସମୟ, ନହେଲେ March 30-April 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ସମୟ ଭିତରେ ଚାଷ କରିଦେଇପାରିବେ। ଆପଣ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ 2-3 ଓଡ଼ ଚାଷ କରନ୍ତୁ, ଏବଂ ଶେଷ ଓଡ଼ ଚାଷ ସମୟରେ 10-15 ଟନ୍ ଛଡ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇକି ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଏକର ପିଛା ଚାଷ କରୁଛନ୍ତି ନିହାତି ଭାବରେ ଆମକୁ ଖତ ସାର ହିସାବରେ ଦରକାର ପଡ଼ିଥାଏ 20 କେଜି ଯବକ୍ଷାର ଯାନ, 15 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ୍। ସାଧାରଣତଃ ଲଗାଇଲା ସମୟରେ ଆମେ ଦେଇଦେବା 10 କେଜି ଯବକ୍ଷାର ଯାନ, ତାପରେ 15 କେଜି ଫସ୍ଫରସ୍, ଏବଂ 7.5 କେଜି ବା 7.5 କେଜି ଆପଣଙ୍କର ପଟାସ୍ ଆମେ ନିହାତି ଭାବରେ ଦେଇଦେବା। ଏବଂ ଆପଣ ଯେଉଁ ଲଗାଉଛନ୍ତି ଆମେ ନିହାତି ଭାବରେ ତାକୁ ମଳା ସିଷ୍ଟମ୍ କରିକି ଲଗାଇବା, ଯେଉଁ ମଳାଠୁ ମଳା ଯେଉଁ ଆପଣଙ୍କର ଦୂରତା ରହୁଛି ସେଇଟା ସାଧାରଣତଃ ଆମର 2 ମିଟର ରହିବା ଦରକାର, ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି ସେଇଟା ସାଧାରଣତଃ ଆପଣଙ୍କର 1 ମିଟର ରହିବା ଦରକାର। ଯଦି ଟ୍ରେଲି ପଦ୍ଧତିରେ ଯଦି ଚାଷୀମାନେ କରୁଛନ୍ତି ନିହାତି ଭାବରେ ଆପଣଙ୍କର ଧାଡ଼ିକି ଧାଡ଼ି ଦୂରତା ରହିବା ଦରକାର 2.5 ମିଟର, ଏବଂ ଗଛକୁ ଗଛ ଆପଣଙ୍କର ଦୂରତା ରହିବା ଦରକାର 2 ମିଟର। ତ ଏଇ ଦୂରତା ମେଣ୍ଟେନ୍ କରିକି ଆମେ ଲଗାଇବା, ଏବଂ ଯେଉଁ ମଳା ଯେଉଁ କରୁଛନ୍ତି ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ ପ୍ରସ୍ତ ଉଚ୍ଚତା ସେଇଟା ସାଧାରଣତଃ 45 ସେଣ୍ଟିମିଟର ହେବା ଦରକାର, ଏବଂ ପ୍ରତି ମଳା ପିଛା ଆପଣ ନିହାତି ଭାବରେ 3-4 କରି ମଞ୍ଜି ପତନ୍ତୁ, କାରଣ କେତୋଟି ମଞ୍ଜି ଆମର ମାଡ଼
ଖାଇଯିବାର ସମ୍ଭାବନା ଥାଏ। ଯଦି ଚାରିରୁ ପାଞ୍ଚଟି ମଞ୍ଜି ଦେଉଣ ପୋତି ଦେଇଛନ୍ତି, ଯଦି ଚାରିରୁ ପାଞ୍ଚଟି ଗଛ ବି ଉଠି ବି ଯାଇଛି, ତାହେଲେ ଆପଣ ଗଛ ଉଠିବାର ଆପଣ 7-8 ଦିନ ପରେ ସେ ଗଛକୁ ଗୋଟେ ମଳାରେ 2-3 ଗଛ ରଖିକିନା ଆଉ ବାକି ତାଙ୍କ ଗଛ ସବୁ ଉପାଡ଼ି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କ ପରାମର୍ଶ କି ଗୋଟେ ମଳା ପିଛା ଆପଣ 2-3 ଗଛ ରଖିବେ, ଅଧିକ ସଂଖ୍ୟକ ଗଛ ରଖିବେ ନାହିଁ। ତାପରେ ଲଗେଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ପଟାସ୍। ଯେତେବେଳେ ଗଛଟି ଆପଣଙ୍କର ଆମର 20-25 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଆମର 10 କେଜି ଯବକ୍ଷାରଜାନ ଏବଂ 7.5 କେଜି ପଟାସ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେବା କି ଏଥିରେ ଆମର ଅର୍ଗାନିକ୍ ମ୍ୟାନ୍ୟୁର୍ ଟିକେ ଦରକାର ପଡ଼ିଥାଏ, ସେଥିପାଇଁ ସଢ଼ା ଗୋବର ଖତ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି, ତାକୁ ଯଦି ମଳା ପିଛା ଗୋଟେ ଝୁଡ଼ି ଯଦି ଆମେ ଆପ୍ଲାଏ କରିଦେଉଛେ, ସେଟା ମଧ୍ୟ ଆମର ଫଳ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଫର୍ଟିଲାଇଜର ସହିତ ଅର୍ଗାନିକ୍ ମ୍ୟାନ୍ୟୁର୍ ମଧ୍ୟ ଆପ୍ଲାଏ କରନ୍ତୁ। ଏହା ଛଡ଼ା ଆପଣଙ୍କର ସାଧାରଣତଃ ଆମର ଯେଉଁ ଛଚିନ୍ଦ୍ର ଘାସ କହୁଛନ୍ତି, ସେଥିରେ ଦେଖିବେ କି ଅଣ୍ଡ୍ରା ଫୁଲର ସମସ୍ୟା ଟିକେ ଦେଖାଯାଇଥାଏ। ତ ସେଥିପାଇଁ ଅଣ୍ଡ୍ରା ଫୁଲର ସମସ୍ୟାର ପ୍ରଦୂଷଣ ରକ୍ଷା ପାଇବା ପାଇଁ ଯେତେବେଳେ ଗଛଟି ଆପଣଙ୍କର 2-3 ବିଶିଷ୍ଟ ହୋଇଯାଉଛି, ସେତେବେଳେ ଆମେ କ'ଣ କରିବା ନା ଇଥିଓଫାନ୍ ତାକୁ 250 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା, ନହେଲେ ମାଲିକ ହାଇଡ୍ରୋଜାଇଡ଼ ତାକୁ 100 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବୃଦ୍ଧି ପାଇବ, ଏବଂ ମାଇ ଫୁଲର ପରିମାଣ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା ମାଇ ଓ ଅଣ୍ଡ୍ରା ଭିତରେ ରେସିଓ ମଧ୍ୟ ମେଣ୍ଟେନ୍ ରହିବ ଏବଂ ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବନି, ଏବଂ ଫୁଲ ନ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ଏବଂ ଆପଣ ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଏଇଟା ଖରାଦିନ, ନିହାତି ଭାବରେ ପ୍ରତି 2-3 ଅନ୍ତରରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆଗରୁ ଆପଣମାନେ କ'ଣ କରୁଥିଲେ ନା ଖାଲି ମାଟି ଉପରେ ଯେଉଁ ଛଚିନ୍ଦ୍ରା ଚାଷ କରୁଥିଲେ ସେଇଟା ଏବେ ନ କରିକି ଯଦି ଆମେ ଏବେ ସିଙ୍ଗିଲ୍ ଟ୍ରେଲି ସିଷ୍ଟମରେ କରିବା, ଯଦି ସିଙ୍ଗିଲ୍ ଟ୍ରେନି ବା ରଞ୍ଜା ପଦ୍ଧତିରେ ଯଦି ଆମେ ଛଚିନ୍ଦ୍ରା ଚାଷ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ପ୍ରଡକ୍ସନ୍ ପାଇପାରିବା। କାରଣ ଛଚିନ୍ଦ୍ରାଟି ଦେଖିବେ କି ଆପଣଙ୍କର ଲମ୍ବା ଲମ୍ବା ହୋଇକି ଫଳେ, ତ ଆପଣ ଯଦି ଖାଲି ମାଟି ଉପରେ ମଡ଼େଇ ଦେଉଛନ୍ତି ଦେଖିବେ କି ସେଇଟା ରୋଗ ପୋକ ଦ୍ୱାରା ଆଟାକ୍ ହୋଇଯାଇଛି ଏବଂ ଛଚିନ୍ଦ୍ରାଟି ମୋଡ଼ି ମୋଡ଼ି ହୋଇକି ହୋଇଯାଉଛି। ତ ଆମର ମାର୍କେଟରେ ଯେଉଁ ଛଚିନ୍ଦ୍ରା ବିକ୍ରି ହେଉଛି ସେଟା ସାଧାରଣତଃ ଲମ୍ବା କି ସମୟରେ ହିଁ ଲମ୍ବା ହୋଇକି ନାହିଁ ବିକ୍ରି ହୋଇଥାଏ, ତ ସେଥିପାଇଁ ଆପଣ ନିହାତି ଭାବରେ ତାକୁ ରଞ୍ଜା ପଦ୍ଧତି ଚାଷ କରନ୍ତୁ। ସାଧାରଣତଃ ରୋଗ ପୋକ ହିସାବରେ କି ସେଥିରେ ପାଉଁଶିଆ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ, ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ୱେଟେବୁଲ୍ ସଲ୍ଫର୍ ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏବଂ ଦେଖିବେ କି ଆପଣ ଛଚିନ୍ଦ୍ରା ଗଛରେ ପତ୍ରରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ଲିଫ୍ ସ୍ପଟ୍ ବୋଲି କହିଥାଉ। ସେ ସ୍ପଟ୍ଟି କାଳକ୍ରମେ ଆପଣଙ୍କର ବଡ଼ ଆକାରର ହୋଇକିନା ଗଛକୁ ଆକ୍ରାନ୍ତ କରିଥାଏ, ତ ସେଥିପାଇଁ ଲିଫ୍ ସ୍ପଟ୍ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଫଳ ମାଛି ହେଉଛି ଏକ ମୁଖ୍ୟ ସମସ୍ୟା, ତ ଫଳ ମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଇପରମେଥ୍ରିନ୍ ତାକୁ 1 ml ପ୍ଲସ୍ ଆପଣଙ୍କର ଗୁଡ଼ 10 ଗ୍ରାମ ଲେଖା ମିଶାଇକିନା ଗୋଟେ ଥୋପଟିଏ ପ୍ରସ୍ତୁତି କରିବା। ସେ ଥୋପ ପ୍ରସ୍ତୁତି କରିବା ଦ୍ୱାରା କ'ଣ ନା ଦେଖିବେ କି ଆପଣଙ୍କର ଯେଉଁ ମେଲ୍ ଇନ୍ସେକ୍ଟ ଯେଉଁଟା ମେନ୍ ଏଇଟାକୁ ଆକ୍ରମଣ କରିଥାଏ, ଅଣ୍ଡିରା ପୋକ ଯେଉଁଟା ଯେଉଁ ସେଇଟା ଆସିକିନା ଆପଣଙ୍କର ଏଇ ଥୋପରେ ପଡ଼ିବ, ଏ ଥୋପରେ ପଡ଼ିକିନା ସେ କ'ଣ କରିବ ନା ମୃତ୍ୟୁବରଣ କରିବ। ଯଦି କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ଆପ୍ଲାଏ କରିଦେଇପାରିବା କାଟର ହାଇଡ୍ରୋକ୍ଲୋରାଇଡ୍ ତାକୁ ଆପ୍ଲାଏ କରିଦେଇପାରିବା, ନହେଲେ ଆମେ ଟ୍ରାଏଜୋପସ୍ ତାକୁ 1 ml 1 ଲିଟର ପାଣି ପ୍ଲସ୍ ନିମ୍ବ ତେଲ 5 ml 1 ଲିଟର ପାଣି ମିଶିକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ ସେଥିପାଇଁ ଗୋଟିଏ ବାର୍ତ୍ତା ରହିଛି। ଚାଷୀ ଭାଇମାନେ 3 ପ୍ରକାର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ବର୍ତ୍ତମାନ ପାଇଁ ସମୟ ଆସି ପହଞ୍ଚିଯାଇଛି ଯେ ଆମେ ବୁଣାବୁଣି କାମ ଆରମ୍ଭ କରିଦେବା। ଓଡ଼ିଶା ଭଳି ରାଜ୍ୟ ଆମର ଧାନ ହେଉଛି ମୁଖ୍ୟ ଫସଲ। ଚାଷୀ ଭାଇମାନେ ମନେ ରଖନ୍ତୁ, ଧାନ ଚାଷ କରିବା ପୂର୍ବରୁ ଯଦି ଆମେ ବିହନଟିକୁ ଭଲ ଭାବରେ ଚିହ୍ନିଥିବା, ତାହେଲେ ଆମର ନିଶ୍ଚୟ ଧାନ ଚାଷରେ ଲାଭବାନ ହୋଇପାରିବା। କେଉଁ ଜମି ପାଇଁ କେଉଁ ବିହନ, ବିଶେଷ ପ୍ରକାର ଜମି ଅଛି, ଯେମିତି ଲୁଣା, କେମିତି ପାଣି ଜମି, ଏମିତି ଯେଉଁ ଜମି ଅଛି ସେଇ ଜମି ପାଇଁ କିଭଳି ଭାବରେ ବିହନ ଆମେ ଚୟନ କରିବା, ସେଇଟା ଗୋଟେ ପ୍ରକାର। ଆଉ ଆମେ ଯଦି ଅପରପକ୍ଷରେ ଦେଖିବା ବିହନ କ୍ୱାଲିଟି, ମାନେ କେମିତି ଗୁଣବତ୍ତା ବିହନ ଚୟନ କରିବା, ଆମେ ଯେତେବେଳେ ବିହନ ଚୟନକୁ ଦୃଷ୍ଟିରେ ରଖୁ ଏଇ ଦୁଇଟି ଉପରେ ଦେଉ, ଗୋଟେ ହେଉଛି ପ୍ରକାରଭେଦ ବିହନର, ଆଉ ଗୋଟେ ହେଉଛି ଗୁଣବତ୍ତା ବିହନର। ପ୍ରଥମେ ଆମେ ଯଦି ପ୍ରକାରଭେଦ ଦେଖିବା, ତାହେଲେ ଆମେ ଧାନ ଯଦି ଦେଖିବା, ଧାନର 60 ଦିନ ଅମଳକ୍ଷମ ଠାରୁ ଆରମ୍ଭ କରି 160-180 ଦିନ ମଧ୍ୟ ଧାନ ଅଛି। ଆପଣମାନେ କହିପାରିବେ ଯେ ଏଇ ଯେଉଁ ଧାନର ବିଭିନ୍ନ ବ୍ୟବଧାନର ଧାନ ଅଛି, ଏଇ ଧାନ କେଉଁ କେଉଁ ଜମି ପାଇଁ? ଆପଣଙ୍କର ଅତି ଢିପ ଜମିଠାରୁ ଆରମ୍ଭ କରି ଅତି ଖାଲୁଆ ଜମି ପାଇଁ ମଧ୍ୟ ଧାନ ଅଛି। ଧାନ ବିହନର ଆମେ ଯଦି ଦେଖିବା ତା'ର ବ୍ୟବଧାନ, ସେହିପରି ଅତି ଢିପ ଜମିରେ ଯଦି 60 ଦିନର ବ୍ୟବଧାନ କରିପାରିବା, ତାହେଲେ ଖାଲୁଆ ଜମିରେ ଆମେ 160-180 ଦିନ ଧାନ କରିପାରିବା। ଏବେ ଆସି ଦେଖିବା ଅତି ଢିପ ଜମିରେ ଆମେ 60 ଦିନିଆ ଧାନ କେଉଁଗୁଡ଼ା ଅଛି ନା, ଯେଉଁଗୁଡ଼ା ଆମର କଳିଙ୍ଗ 3 ସେଗୁଡ଼ା 80 ଦିନିଆ ଧାନ, ଗୋଟେ କଲ୍ୟାଣୀ 2 ଧାନ ଅଛି ସେଇଟା 60 ଦିନ, ହୀରା, ଧଳା ହୀରା, ଏଇଗୁଡ଼ିକ ଧାନ ସବୁ ହେଉଛି 60 ଦିନର ଅବଧି।
जदि आम तापर आउ टे आस पंचानबे दिन लबे पंचानबे दिन तेल आपर जो बियाड़ी धान जो आम करे से बिहन धान लबे पंचानबे दिन भितर होता है सेगुड़िक हूँ आपणकर खंडगिरी पारिजात यही धान सब आम जब लबे पंचानबे दिन धान ना तो आपणकर डीप जमी बियाड़ी धान जो आम करूँ से ही धान जमीर यही बिहन षाठी लबे पंचानबे दिन बिहन करपर आसवा आम मध्यम किसम जमी शहे कोड़े शहे तीस दिन बिहन जो होते शहे शहे कोड़े शहे कोड़े शहे पचिश दिन एगुड़िक हूँ कौ धान बिहन आधे प्रमुख धान बिहन किए ना आपणकर नवीन ललाट ये सब हूँ शहे कोड़े दिन रु शहे पचिश दिन धान भितर तापर आम जो साधारण आम करूँ मझियाँ किसम धान बिहन शहे रु शहे चालीस रु शहे पैंतालीस दिन भितर सेगुड़िक आपणकर हूँ कौगुड़िक ना आपणकर पूजा शहे पैंतालीस दिन स्वर्ण जोटा शहे पैंतालीस दिन स्वर्ण हो कि धड़ा स्वर्ण जोटा स्वर्ण सबुआना आसा हूँ शहे पैंतालीस दिन युड़िक आम बर्तन प्रमुख धान बिहन जो चेन चली सीड चेन से जदि आम टे खालुआ जमी की जी तेल अधिक खालुआ जमी जो अच्छी शहे षाठी दिन रु शहे सतुरी दिन धान जदि आम करगुड़ भितर शहे षाठी दिन धान भितर किए ना आपणकर सारला धानटा शहे षाठी दिन धान चली सारला दुर्गा बर्षा धान ये सब अच्छी आपणकर शहे षाठी रु शहे सतुरी दिन धान भितर तेज आम जदि किसी विशेष को देखा स्पेशल कैटेगोरी देखा सेगुड़ी हूँ आपणकर पानी धान जो पानी आपणकर जमी रोचे से जगह कौन ना भूधान भूमग्न एगुड़िक आपणकर सेठी करेंगे जो भी आपणकर पानी जमुच एगुड़िक साधारणतः शहे षाठी रु शहे अशी दिन भितर होता है जदि आम आउ टे देखा आमर जेहेतु समुद्रकूलिया अंचल जदि आम सालाइन जो आम लवणाक्त जमी अच्छी तेल लवणाक्त स्पेशल किसी विशेष बिहन रही सेगुड़िक हूँ लुण सुवर्णा लुणा संपद लुण बरियाड़ लुणीश्री यही सब बिहन जोगुड़िक अच्छी सेगुड़िक हूँ आपणकर लवणाक्त जमी उपयुक्त जदि आम देखा बर्तमान पर गोटे आउ गोटे प्रकार आम आसमान कम बिहन रे केमती अधिक अमल करेंगे सेगुड़िक आम कौ शंकर जातीय धान बा हाइब्रिड धान हाइब्रिड धान जदि आम देखा ता भितर आमर ओडिशा जो हूँ केआरएच वन गोटे अच्छी बिहन तापर अच्छी आम अजय राजलक्ष्मी ये सब आप धान गवेषणा केन्द्र विद्याधरपुर कटकु उत्पन्न हो सब बिहन जदि आम करवा तमें अधिक लाभवान हो पार तो एबे आमे गोटे पक्ष देखिले किभली जमीपाई किभली बिहन आम चयन करवा तापर हूँ बिहनर गुणवत्ता गुणवत्ता हूँ आम डिफरेन्ट देखिए आपणकर अलग अलग सब गुणवत्ता अच्छी जमी से बिहन में घास मंजी अच्छी ना कंठा केते अच्छी केते गोड़ी माटी अन्य अन्य प्रकार अढ़िया आवर्जना कौन अच्छी ये सब आम मान सब तार तैयारी कराई एगुड़ी आम मान जदि आपणकर बिहन मानर जो परीक्षा को जदि सीए सफल रूपे पास कर तेबे यहाँ आम प्रामाणिक बिहन कहूँ जोटा आपणकर मिलूँ आपणकर जो बिहन विक्रय केन्द्र किंवा सोसाइटी माध्यम रे जो आपण बिहन ग्रहण करगुड़ सब हूँ प्रामाणिक बिहन किंवा पिंड बिहन आउ यही बिहन गुड़िक आपणकर मान तार गुणवत्ता बजाय रखी से आपण मानक अनुरोध यही बिहन को आपण व्यवहार कर आज अन्नदाता आपण सेवा सोपान क्या प्रश्नर उत्तर रही आसतु जाना आज अन्नदाता कार्यक्रम निःशुल्क फोन सेवा मध्यम गंजाम जिलार कुकुड़ाखंडी ग्रामर चाषी मनोरंजन प्रधान से माटी परीक्षार उपकारिता और विषय में किसी तथ्य जानवाक चाहते आसतु जाना आमर एक प्रस्तुति मुझे आज माटी केमी परीक्षा करा जाए से विषय में सम्यक आईडिया देवाई चाहिए आम जेनराली मटी आम तीन प्रकार मुख्य खाद्य सार थाए जोटा कि आम नाइट्रोजन फस्फरस पोटासीयम कौन नाइट्रोजन मैंने जबखारजान फस्फरस मैंने पी जो इंडिकेसन कर सिंबल पोटासीयम मैंने के आम संक्षेप एनपीके मैंने कौन जोटा कि आम मेजर न्यूट्रिएंट मुख्य खाद्य सार अन्य खाद्य सार भर आम कैल्सियम मैग्नीशियम सल्फर अच्छे आम जो सेकेंडरी न्यूट्रिएंट माइक्रो न्यूट्रिएंट कौन तापर यह व्यतीत आम गई विभिन्न प्रकार अणुसार दरकार जो आयरन बोरन कॉपर जिंक मॉलिब्डेनम ये सब दरकार आम तीन प्रकार जो मुख्य खाद्य सार अच्छी नाइट्रोजन जबखारजन काम कौन ना यहाँ गच्छ बढ़िया साहय करे और फसफरस काम कौन गच्छर मूल को सुदृढ़ करे और पोटासीयम काम गच्छर रोग प्रतिरोध शक्ति बढ़ाए आम जब पोटासीयम ठीक अनुमति देखा गच्छ को रोग गच्छर रोग प्रतिरोध शक्ति बढ़ाया सहित गच्छ को रोग पक सहजे आक्रमण करेंगे आम आज मुख्य आलोचना हूँ सॉइल टेस्टिंग कौन पर दरकार कौन पर मृत्तिका परीक्षा करा दरकार साधारण चाषी भाई मैंने आम विभिन्न प्रकार डोज नजाणी भी आम एनपीके मैक्सीम पकई दूचे आम यूरिया जी रिक्वयरमेंट नहीं तुम बियंड डोज पकाचे पोटासीयम जी दरकार नहीं तुम्हें अधिक पकाचे पोटासीयम अधिक डोज पकाचे जोटा कि गच्छर वृद्धि अपेक्षा
ପରେ ଯେଉଁଟା କ୍ଷତିକାରକ ହୋଇଥାଏ ମାଟିର ଉର୍ବରତା ଶକ୍ତି ଜାଣିବା ପାଇଁ ମାନେ ମାଟିରେ କେଉଁ ପ୍ରକାର ଖାଦ୍ୟ ସାର କେତେ ଅଛି ଏନ୍ କେତେ ଅଛି ପି କେତେ ଅଛି କେ କେତେ ଅଛି କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ ସଲଫର ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ କେତେ ପରିମାଣରେ ଅଛି ସେଇଟା ଜାଣିବା ପାଇଁ ତା'ପରେ ଟେକ୍ସଚର୍ ଷ୍ଟ୍ରକ୍ଚର୍ ଅନ୍ୟାନ୍ୟ ସାଇଜ୍ ମାଟିର ମାଟି ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର ତା'ପରେ ମାଟିରେ ଆମର ଏସିଡ୍ ଯେଉଁଟା ଏସିଡ୍ ବେସିକ୍ ଯେଉଁଟା କ୍ଷାରୀୟ ଆମେ ଅମ୍ଳ କହୁଛେ କ୍ଷାରୀୟ ଅଂଶ କେତେ ପରିମାଣରେ ଅଛି ଅମ୍ଳ ଅଂଶ କେତେ ପରିମାଣରେ ଅଛି ସେଇଟା ଜାଣିବା ପାଇଁ ବି ମଧ୍ୟ ମାଟି ପରୀକ୍ଷା ଆଜିକାଲି କରିବା ଦରକାର ତା'ପରେ ମାଟି ପରୀକ୍ଷା କରିବା ଦରକାର ଚାଷୀ ପାଇଁ ମାନେ ଜାଣିପାରିବେ ଯେ ମାଟିରେ କେତେ ପରିମାଣର ନ୍ୟୁଟ୍ରିଏଣ୍ଟ ଅଛି ଯାହାଫଳରେ ସେମାନେ ନିଜର ଖର୍ଚ୍ଚଟା ବି କମେଇ ପାରିବେ ମାନେ ଅନ୍ନେସେସରି ଅନ୍ୟାନ୍ୟ ପରିମାଣର ଯେଉଁଟା ଆମର ଦରକାର ନାହିଁ ମାଟି ପାଇଁ ସେହି ପ୍ରକାର ସାର ପକାଇକି ଯେଉଁଟାକି ଆମେ ଅନ୍ନେସେସରି ଖର୍ଚ୍ଚରୁ ବି ବଞ୍ଚିପାରିବା ତାହେଲେ ମାଟି ଆମର ଯେଉଁ ଡିଗ୍ରେଡେସନ୍ ହେଉଛି କଣ୍ଟିନ୍ୟୁଅସ୍ ଗୋଟେ ପ୍ରକାର ପାର୍ଟିକୁଲାର କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ଦ୍ୱାରା ସପୋଜ୍ ଆମ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ କମ୍ ଅଛି ଆମେ କଣ୍ଟିନ୍ୟୁଅସ୍ ୟୁରିଆ ବିୟଣ୍ଡ ଡୋଜ୍ ଦେଉଛେ ଏକରୁ 50 କେଜି ଦରକାର ସପୋଜ୍ ଆମେ 100 କେଜି ନହେଲେ 3 ବ୍ୟାଗ୍ 150 କେଜି ଦେଉଛେ ଯେଉଁଟାକି ପରେ ସେଟା ବହୁତ କ୍ଷତିକାରୀ ହୋଇଥାଏ ତା'ର ଉର୍ବରତା ଶକ୍ତିଟା କମାଇଥାଏ ସେଇ ଡେପ୍ଲେସନ୍ ବା ଡିଗ୍ରେଡେସନ୍ ରଖିବା ପାଇଁ ମାଟି ନଷ୍ଟ ହେବାର ସାହାଯ୍ୟ କରିବା ପାଇଁ ଆମର ଉପଯୁକ୍ତ ପରିମାଣର ନ୍ୟୁଟ୍ରିଏଣ୍ଟ ଦେବା ପାଇଁ ମାଟି ପରୀକ୍ଷା କରିବା ନିହାତି ଦରକାର ମାଟି ନମୁନା ସଂଗ୍ରହ କଲାବେଳେ ହିଡ଼ ପାଖରୁ ମାଟି ନମୁନା ସଂଗ୍ରହ କରିବା ନାହିଁ ହିଡ଼ ପାଖର ଜମିଟା ଉର୍ବର ହିଡ଼ କଡ଼ରେ ଗଛ ଥିଲେ ଗଛ ମୂଳରୁ ମାଟି ସଂଗ୍ରହ କରିବା ନାହିଁ ମଝିରେ ମଝିରେ ଜମିରେ ଖତ ଗଦା ଥାଏ ତେଣୁ ଖତ ଗଦା ପାଖରୁ ଆମେ ମାଟି ନମୁନା ନେବା ନାହିଁ କିମ୍ବା ଜମିର ସନ୍ତସନ୍ତିଆ ଜାଗାରୁ ମାଟି ନେବା ନାହିଁ ମାଟିର ନମୁନା କିପରି ସଂଗ୍ରହ କରିବା ସାମ୍ପଲ୍ ମୁଁ ଯେଉଁ ମେଥଡ଼ଟା କହୁଛି ଆପଣଙ୍କୁ ଏଇଟା ଜିଗ୍ଜାଗ୍ ମେଥଡ଼ରେ କୁହାଯାଏ ଗୋଟିଏ ଜମିରୁ ଗୋଟେ 10-15 ସାମ୍ପଲ୍ ନିଆଯିବ ସେଇଥିରେ ଇନ୍ଷ୍ଟ୍ରୁମେଣ୍ଟ ଆମର ଯେଉଁଟା କହୁଛନ୍ତି ସଏଲ୍ ଅଗର୍ ମେଥଡ଼ କହୁଛନ୍ତି ସଏଲ୍ ଅଗର୍ ଇନ୍ଷ୍ଟ୍ରୁମେଣ୍ଟ ମିଳୁଛି ବା ସ୍କ୍ରୁ ଅଗର୍ କୁହାଯାଏ ସେଇଥିରେ ମାଟିକୁ ଖୋଳିବା ପାଇଁ ସେଇଟା ବ୍ୟବହାର କରାଯାଏ ଆମର 10-15 ଜାଗାରେ ଜିଗ୍ଜାଗ୍ ୱେରେ ସାମ୍ପଲ୍ କଲେକ୍ସନ୍ କରାହେବ ତା'ପରେ ମାଟିକି ସଂଗ୍ରହ କରିବା ପାଇଁ ଯେଉଁଟା କଲେକ୍ସନ୍ ଅଲରେଡ଼ି ଡିଗିଂ କରାହେଇଛି ଖୋଳିବା ପାଇଁ ଆମର ଇନ୍ଷ୍ଟ୍ରୁମେଣ୍ଟ କଲେକ୍ସନ୍ ଅଗର୍ ଗୁଡ଼ ଅଛି ସେଇଥିରେ କଲେକ୍ସନ୍ କରାଯିବ ତା'ପରେ ଆମର ଯେଉଁ କଲେକ୍ସନ୍ ହେଲା ସବୁ 15 ସାମ୍ପଲ୍ସ 15 ଆମେ ନମୁନା ନେଇଯାଏ ସେ ସବୁ ସାମ୍ପଲ୍କୁ ମିଶାଯିବ ତା'ପରେ ଗୋଟିଏରୁ ଦୁଇ ଦିନ ସେଟା ସାଇରେ ଶୁଖାଯିବ ତା'ପରେ କ'ଣ କରାଯିବ ସେ ଗ୍ରାଇଣ୍ଡିଂ କରାଯିବ ତା'ପରେ ଯେତେ ସବୁ ବଡ଼ ବଡ଼ ଆକୃତିର ମାଟି ବା ପେବଲ୍ କହୁଛନ୍ତି ସେଟାକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ଛୋଟ ଛୋଟ ସାଇଜ୍ର କରିବା ପାଇଁ ଦରକାର ଏଇଟା ସିଂ ଦରକାର ସିପିଂ ମେସିନ୍ ମାନେ ଆମେ ଚଲେଇ ଛାଣିବା ପାଇଁ ସେଇ ମେସିନ୍ଟା ଦରକାର ତା'ର ସାଇଜ୍ 2 mm ହେଇଥିବା ଦରକାର ସେଇ ତା'ପରେ ସେଟା ଭଲ ଭାବରେ ଚଲେଇବାକୁ ପଡ଼ିବ ଚଲେଇଲେ ଯେଉଁଟାକି ଆମର ଫାଇନାଲି ଗ୍ରାଇଣ୍ଡ ମାନେ ମାଟିର ସାଇଜ୍ରେ ପୁରା ଫାଇନ୍ରୁ ଫାଇନ୍ ତର ହେଇଯିବ ଯେଉଁଟାକି ଫାଇନାଲି ଗ୍ରାଇଣ୍ଡେଡ଼୍ ହେଲା ପରେ ଆମେ ସିପିଂ କଲା ପରେ ଯାହା ପାଇବା ସେଇଟାକୁ ଆମେ ଆଟ୍ଲିଷ୍ଟ ଗୋଟେ କେଜି ନେଇକି ଆମର ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ବା ଆମର ମାଟି ପରୀକ୍ଷା କେନ୍ଦ୍ରକୁ ପଠାଯିବ ତା'ପରେ ଆପଣଙ୍କର ସେ କିଛି ଟାଇମ୍ ଦେବେ ସେ 15 କେତେ ଟାଇମ୍ ଦେବେ ସେଇ ଟାଇମ୍ ଭିତରେ ଆସିଲା ପରେ ଆପଣ ପ୍ରକୃତି ଜାଣିପାରିବେ ସେଥିରେ ଆମର କେଉଁ ପରିମାଣର ଖାଦ୍ୟ ସାର କେତେ ଅଛି ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155 ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ ନମସ୍କାର।